ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଓଡ଼ିଆ ଭିଡ଼ିଓରେ welcome କରୁଛି। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଆମ ଗାଁର ପ୍ରତିଷ୍ଠାତା ଦେବୀ ମା ନାଗପାଟଙ୍କର ମନ୍ଦିରକୁ ଯିବା। ମା ନାଗପାଟଙ୍କ ମନ୍ଦିରକୁ ଯାଇକି ଆମେ ଦେଖିବା କ'ଣ ରହିଛି, ମାନେ କ'ଣ ପାଇଁ ଏତେ ସବୁ ଲୋକ ଏତେ ସବୁ ମାନସିକ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ସବୁ ପୂରଣ ହେଉଛି ନା ନାହିଁ, ଆଉ ଲୋକଙ୍କର ଏତେ ଭଲ ପାଇବା, ଏତେ ଦୂର ଦୂରରୁ କ'ଣ ପାଇଁ ମାଆଙ୍କ ପ୍ରତି ଏତେ ଭକ୍ତି ଅଛି, ଯାଉ ଆସୁଛନ୍ତି ମା ନାଗପାଟଙ୍କ ପ୍ରତି। ତ ଚାଲନ୍ତୁ, ଆଜି ଦେଖିବା ଡିଟେଲ୍ସରେ ଏ ଭିଡ଼ିଓ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ। ତ ସାଙ୍ଗମାନେ, ଇଏ ହେଲେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କର। ଦେଖନ୍ତୁ, ତାଙ୍କ ମନ୍ଦିର ବାଟରେ ଏମିତି ସବୁ ଦୋକାନ ଗୁଡ଼ା ସବୁ ଖୋଲା ହେଇଛି। ଆପଣମାନେ ଦୋକାନରୁ ଏଠୁ ଭୋଗ ବି କିଣିପାରିବେ। ଏଠି ଜଳଖିଆ ମଧ୍ୟ ବନା ହୁଏ ଲୋକ ଭକ୍ତମାନଙ୍କ ପାଇଁ। ଇଏ ଦେଖନ୍ତୁ, ଆମର ଭାଇ ପୂଜା ପାଠ କରନ୍ତି। ସେ ଗାଁର ଦହୁରୀ ଆଉ ଏଠି ପୂଜକ ଯାହାକୁ କୁହାଯାଏ। ଆଉ ଏଠି ଦେଖନ୍ତୁ, ମାଆଙ୍କର ଏଇଟା ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ ଲୋକମାନେ ସବୁ ମାନସିକ କେମିତି ରଖିଛନ୍ତି, ଯାହା ମାନେ ବିଭିନ୍ନ ପ୍ରକାର ମାନସିକ। କାହାର କିଛି ଜିନିଷ ହଜିଯାଇଥାଏ, କାହାର କିଛି ଗୋଟେ ଇଚ୍ଛା ଥାଏ ପୂରଣ କରିବା ପାଇଁ, ସବୁ ରଖିଥାନ୍ତି ସେମାନେ। କଳସ ବସାନ୍ତି ଆଉ କଳସ ବସାଇବା ଜାଗା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଏଇଠି ଆପଣ ଗୋଟେ ତାଳ ଗଛ ଦେଖୁଛନ୍ତି, ଏଇ ତାଳ ଗଛ ମୂଳେ ମାଆଙ୍କର ଆବିର୍ଭାବ ହେଇଥିଲା। ଏଠି ପୂଜା ପାଆନ୍ତି ସବୁବେଳେ ମା ନାଗପାଟ। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ, ଆମର ଏଠି ହେଲା ଟିକେଟ୍ କାଉଣ୍ଟର। ଏଠି ଆପଣମାନେ ଭୋଗ ଟିକେଟ୍ ସବୁ କରିପାରିବେ। ଆପଣଙ୍କର ଯାହା ବି ସବୁ ଜିନିଷର ଟିକେଟ୍ ଅଛି, ଏଠି କରିପାରିବେ। ଆଉ ଏଇଟା ହେଲା ମାଆଙ୍କର ମନ୍ଦିର। ଏଠି ମୂର୍ତ୍ତି ସ୍ଥାପନା କରାଯାଏ, ମାଆଙ୍କୁ ପୂଜା କରାଯାଉଛି, ମା ନାଗପାଟଙ୍କୁ। ସବୁ ଭକ୍ତମାନେ ଦେଖନ୍ତୁ କେମିତି ମାନେ ଠିଆ ହେଇଛନ୍ତି। ଆଉ ଆପଣମାନଙ୍କର କେବେ ବି କିଛି ବି ଅସୁବିଧା ଅଛି, ଆସିକି ଏଠି କଳସ ମାନସିକ କରନ୍ତୁ, କିଛି ବି ମାନସିକ କରନ୍ତୁ। ଆପଣ ଦେଖିବେ, ମାଆଙ୍କୁ ବିଶ୍ୱାସ ରଖିବେ, ମା ନାଗପାଟଙ୍କୁ, ସେ ଆପଣଙ୍କର ମନସ୍କାମନା ନିହାତି ପୂରଣ କରିବେ। ଆଉ ଏଇ ଦେଖନ୍ତୁ, ଏଠି ମାନେ ଭୋଗ ପାଇଁ ଯେଉଁ ଛେଦ ମାନସିକ ଥାଏ ସବୁ, ବୁଦା ଆଉ ଗଞ୍ଜା ସବୁ ଏଠି ମାନସିକ କରିଥାନ୍ତି ଲୋକମାନେ। ଆପଣମାନେ ଦେଖିପାରୁଥିବେ ଏଇଠି କ୍ୟାମେରା ମାଧ୍ୟମରେ।